ଏବଂ ଏ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ଦ୍ରାବିଡ଼ ଏ ତିନି ଗୋଷ୍ଠୀଙ୍କର ସ୍ୱ ସ୍ୱ ମତ ଭିତରେ ଗୋଟିଏ ସବୁବେଳେ ବାଧା ସୃଷ୍ଟି ହୁଏ, ଗୋଟିଏ ସଂଘର୍ଷ ଜାତ ହୁଏ ଏବଂ ଏହି ତିନୋଟି ଗୋଷ୍ଠୀ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ଦ୍ରାବିଡ଼ମାନଙ୍କର ମିଳନସ୍ଥଳ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ। ନବକଳବରେ ମଧ୍ୟ ଏ ତିନି ଗୋଟି ସମ୍ପ୍ରଦାୟର ମିଳିତ ଉଦ୍ୟମରେ ହିଁ ଏ ନବକଳବର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆର୍ଯ୍ୟ ବ୍ରାହ୍ମଣ ବ୍ରାତ୍ୟ ଶାବର ଦ୍ରାବିଡ଼ା ରହିଆ ଏ ତିନୋଟି ସଂସ୍କୃତିର ମିଳନର ପର୍ବ। ଇଏ ଯେତେବେଳେ ମହାପ୍ରଭୁଙ୍କର ଉଷ ମାସ ଅର୍ଥାତ୍ ଆଷାଢ଼ ମାସ ଦ୍ୱପକ୍ଷ ପଡ଼ିଥାଏ, ଅଧିମାସ ପଡ଼ିଥାଏ, ମହାପ୍ରଭୁଙ୍କର କଳବର ସେହି ସମୟରେ ହେଇଥାଏ। ବେଳେବେଳେ ମଧ୍ୟ କଳବର ଏ ବର୍ଷ ପଡ଼ିଲା, ଦୁଇ ବର୍ଷ ପରେ ମଧ୍ୟ ଯୋଡ଼ା ଆଷାଢ଼ ପଡ଼ିଯାଏ, କଳବର ହେବନି, କଳବର ସେ ବର୍ଷ ହେବନି। ଯଦି ଦୁଇ ବର୍ଷ ଅନ୍ତରରେ ପଡ଼ିଲା, ବାର ବର୍ଷର ଉର୍ଦ୍ଧ୍ୱରୁ ଅନ୍ତରରେ ପଡ଼ିଲେ ମହାପ୍ରଭୁଙ୍କର କଳବର ହେବ। ଏ କଳବରର ବିଧାନ କ'ଣ ନା, ପ୍ରଥମ ବିଧାନ ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଆଜ୍ଞା ଦେବେ ନିଜର ଶରୀର ଧାରଣ କରିବା ପାଇଁ ଯେଉଁ ବୃକ୍ଷର ଆବଶ୍ୟକତା ରହିଛି, ସେ ବୃକ୍ଷର ସନ୍ଧାନ ନିମନ୍ତେ ମହାପ୍ରଭୁ ପତିମହାପାତ୍ରଙ୍କର ଦ୍ୱାରା ଆଜ୍ଞାମାଳ ପ୍ରଦାନ କରିବେ ଦୈତାପତି ବିଶ୍ୱାବସୁଙ୍କୁ, ଏବଂ ସେ ଆଜ୍ଞାମାଳ ନେଇ ସେ ଯାତ୍ରା କରିବେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରାଚୀ ନଦୀ ତଟରେ ବିରାଜମାନ କରିଥିବା ମା ଜଗଦ୍ଧାତ୍ରୀ କଲ୍ୟାଣମୟୀ ସର୍ବମଙ୍ଗଳାଙ୍କ ନିକଟରେ ବିରାଜମାନ କରିବେ, ତାଙ୍କୁ ପ୍ରାର୍ଥନା କରିବେ, ଅନ୍ତଃସାତ୍ତ ବାୟ ଶୈବମ ସଭାୟାମ ବୈଷ୍ଣବାୟାମ କଥା। ମା ନ ଚାହିଁଲେ କିଛି ହେବନି, ମା ନ ଚାହିଁଲେ ସନ୍ତାନ ଉତ୍ପତ୍ତି ହେବ କି? ସମସ୍ତେ ମାଆର କୋଳରୁ ହିଁ, ଗର୍ଭରୁ ହିଁ ବାହାରିଛନ୍ତି, ତେଣୁ ମାଆର ପାଖରେ ଯାଇ ସମସ୍ତେ ଅଧିଆ ପଡ଼ିବେ, ମାଆର ନିର୍ଦ୍ଦେଶ ହେବ। ଆପଣ କହିବେ ବିଜ୍ଞାନ ଯୁଗରେ ଆଜିକାଲିର ପିଲାମାନେ ଆକୁ ବିଶ୍ୱାସ କରିପାରନ୍ତି ଅବିଶ୍ୱାସ କରିପାରନ୍ତି, ମାଆର ପାଖରେ ଯେତେବେଳେ ଯାଇ ଚଣ୍ଡୀପାଠ ହେଇ ମାରଣା ହେଇ ମାଳ ମହାପ୍ରସାଦ ଲାଗି ହେଇଯାଏ, ତାକୁ ଯିଏ ଚର୍ମ ଚକ୍ଷୁରେ ଦେଖିଛି, ଯିଏ ଅନୁଭବ କରିଛି, ତାକୁ ସେ ହୃଦୟଙ୍ଗମ କରିବ। ମହାପ୍ରଭୁ ମା ନିଜେ ତାର କେଉଁ ଅଙ୍ଗରୁ ସେ ମାଳାକୁ ପ୍ରଦାନ କରିଥାଏ, ଯେଉଁ ଅଙ୍ଗରୁ ସେ ମାଳ ଖସିଥାଏ ସେଇ ଅଙ୍ଗରୁ ହିଁ ଯାତ୍ରା କରିଥାନ୍ତି। ନାନାଦି ପ୍ରକାର ଆଜିକାଲି ଗଣମାଧ୍ୟମରେ ବେଦ ଏ ପ୍ରକାର ବିଭିନ୍ନ ଆଲୋଚନା ହେଲେ ମଧ୍ୟ ମୌଳିକ ବିଚାରଧାରା ଯାହା ସତ୍ୟ ତାହା ସବୁବେଳେ ସତ୍ୟ। ସନ୍ଧାନ ପରେ ବନଜାଗ ପଦ୍ଧତି ଅନୁସାରେ ମହାପ୍ରଭୁ ବଣରେ ଅରଣ୍ୟରେ ଯେଉଁପରି ଯଜ୍ଞ କରାଯାଏ, ଭଗବାନ ନୃସିଂହଙ୍କୁ ସେଠି ଇଷ୍ଟ ରୂପରେ ଗ୍ରହଣ କରାଯାଏ, ଦାରୁ ସନ୍ଧାନ କରାଯାଏ, ଦାରୁର ଲକ୍ଷଣ ଦେଖାଯାଏ। କ'ଣ ଲକ୍ଷଣ? ଦଶବିଧ ଲକ୍ଷଣ ଦାରୁର ଥାଏ, ଦଶଟି ଲକ୍ଷଣ ଥିଲେ ସେ ଦାରୁ ପାଇଁ ଉପଯୁକ୍ତ ବା ପ୍ରତିମା ନିର୍ମାଣ ପାଇଁ ଉପଯୁକ୍ତ ବୃକ୍ଷ ବୋଲି ସ୍କନ୍ଦ ପୁରାଣ କହିଛନ୍ତି। ଗୋଟିଏ ବୃକ୍ଷ ତା ଭିତରେ କୌଣସି ଡାଳ ଭାଙ୍ଗିନଥିବ, କ'ଣ ଗୋଟିଏ ବୃକ୍ଷ ତାପରେ କୌଣସି ପକ୍ଷୀ ବାସ କରୁନଥିବେ, ଯେଉଁ ବୃକ୍ଷରୁ ମଧୁର ମଳୟ ପବନରେ ମଧୁର ଚନ୍ଦନର ବାସ ହେଉଥିବ, ହୁଙ୍କା ଥିବ, ସର୍ପରାଜ ଜଗିଥିବେ, ଏବଂ ଏହିପରି ବିବିଧ ଦଶବିଧ ଲକ୍ଷଣ ଏବଂ ଯେଉଁ ବଡ଼ ଠାକୁରଙ୍କର, ମାଆଙ୍କର, ଜଗନ୍ନାଥଙ୍କର, ସୁଦର୍ଶନଙ୍କର ସ୍ୱ ସ୍ୱ ଅଙ୍କିତ ସାଙ୍କେତିକ ଚିହ୍ନ, ପ୍ରତୀକାତ୍ମିକ ଚିହ୍ନ ସେ ବୃକ୍ଷରେ ସ୍ୱତଃପୁତ୍ତ ଭାବରେ ପ୍ରକଟ ହୋଇଥାଏ। ତାକୁ କିଏ ତିଆରି କରିନଥାଏ, ତାକୁ କିଏ ଖୋଦେଇ କରିନଥାଏ, ତାହା ନିଜେ ସମସ୍ତେ ଦେଖୁଛନ୍ତି। ଶଙ୍ଖ ଚକ୍ର ହଳ ପଦ୍ମ ଏ ସମସ୍ତ ରେଖାଙ୍କିତ ଚିତ୍ର, ପ୍ରତୀକାତ୍ମିକ ଚିତ୍ର ସେ ବୃକ୍ଷରେ ହୋଇଥିବ, ଏବଂ ସେ ବୃକ୍ଷ ହିଁ ମହାପ୍ରଭୁଙ୍କର ମା ଥିବେ, ମା ସେ କୂଳରେ ଥିବେ, ଶ୍ମଶାନ ଥିବ, ନଦୀ ଥିବ। ଏ ସମସ୍ତ ଲକ୍ଷଣଯୁକ୍ତ ବୃକ୍ଷକୁ ହିଁ ପ୍ରଭୁଙ୍କର ପ୍ରତିମା ନିର୍ମାଣ ନିମନ୍ତେ ସନ୍ଧାନ କରି ଅତି ନିଷ୍ଠାର ସହିତ ବନଜାଗ ପଦ୍ଧତିରେ ଦୈତାମାନେ ଶବରମାନେ ଶାବର ପଦ୍ଧତିରେ, ଏଠି ଦେଖନ୍ତୁ ବ୍ରାହ୍ମଣ ଶାବରମାନେ ବୃକ୍ଷ ଅନ୍ୱେଷଣ କରିବେ,
सावर माने जल को वृक्ष को अभिषेक करिवे, ब्राह्मण माने सेठी यज्ञ करिवे, सावर माने तांकु नेइकरि आसिबे। तनो आर्य सावर ब्राह्मण सबर द्राविड़ आंक भितरे भेदानुभाव एठी वार्ता ही नाही। ए तीन जणंकर हाथ मिलिले ये अनुष्ठान कार्य होइथाय। दारु संधान हबो, ब्राह्मण माने यज्ञ करिवे, यज्ञ परे दारु छेदन हब, सगड़ी रे आसिबे, कारुशाला रहिबे एवं अभिषेक होई यथा विधि विधान अनुसारे वैदिक ब्राह्मण मानक द्वारा तहा प्रतिष्ठा हवे एवं पुनर्वार दैतापति मानक द्वारा लेप संस्कार विधि होई आषाढ़ मास शुक्ल आषाढ़ मल मास संक्रांति युक्त जो कूट दिवस से दिवस रे ही महाप्रभुंकर जो ब्रह्म पदार्थ बोले आम कहे जहाँ चिन्मय वस्तु जहाँ जोग जोग कुल कलप कलपांत धरी जहाँ रही अच्छा से चिंतन को पुरातन शरीर रु नूतन शरीर को से प्रवेश करते जमीती आम आत्मा ये शरीर त्याग करी गोटे नूतन शरीर भितरे प्रवेश करी था ठीक सही परी महाप्रभु सही परी नूतन शरीर भितरे प्रवेश करी आमर नाम आमर गुण आमर स्थान परिवर्तन होता है किंतु महाप्रभुंकर ता परिवर्तन होता है।